ହୋଇ ବଢି ଚାଲିଛି କରୋନାର ତୃତୀୟ ଲହର ଏବଂ ଓମିକ୍ରନ୍। ରାଜ୍ୟରେ ଏବେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଚିନ୍ତାର ସରକାର କରୋନା ଏବଂ ଓମିକ୍ରନ୍କୁ ମାତ୍ ଦେବା ପାଇଁ ହସ୍ପିଟାଲ ଗୁଡ଼ିକରେ ବ୍ୟାପକ ଭାବେ ପ୍ରସ୍ତୁତ ହେବାକୁ ଓଡ଼ିଶା ସରକାର ପରାମର୍ଶ ଦେଇଛନ୍ତି। ଏହିଭଳି ସ୍ଥିତିରେ କୋଭିଡ୍ର ତୃତୀୟ ଲହରର ବ୍ୟାପକତାକୁ ଦୃଷ୍ଟିରେ ରଖି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ବିହିତ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଦ୍ରୁତ ଗତିରେ କରୋନାର ତୃତୀୟ ଲହର ମାଡୁଥିବାରୁ ଅତି ଗୁରୁତର ରୋଗୀ ମେଡିକାଲକୁ ଆସନ୍ତୁ, ନଚେତ କେହି ବି ଆସନ୍ତୁ ନାହିଁ ବୋଲି ଜନସାଧାରଣଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅପିଲ କରିଛନ୍ତି ମେଡିକାଲର ପ୍ରିନ୍ସିପାଲ ଡକ୍ଟର ଦତେଶ୍ୱର ହୋତା ଓ ସୁପରିଟେଣ୍ଡେଣ୍ଟ ଲୁସି ଦାସ। ଗଳଥର ଯାହା ଥିଲା ସେଇଟାକୁ ଆମେ କଣ୍ଟିନ୍ୟୁ କରିଛୁ। ଆମର 600 ଶଯ୍ୟା ଅଛି, ଯେଉଁଥିରୁ କି ଆମର 140 ପାଖାପାଖି ICU ଅଛି। ଆପଣମାନେ ଜାଣିଛନ୍ତି ଗଳଥର ଅକ୍ସିଜେନ୍ର ବହୁତ ସମସ୍ୟା ଥିଲା, କିନ୍ତୁ ଏସ୍ସିବିରେ ଆମର ସମସ୍ୟା ହୋଇନଥିଲା, କାହିଁକି ଆମର ମ୍ୟାନେଜମେଣ୍ଟ ବଢ଼ିଆ ଭାବରେ କରାଯାଇଥିଲା। ଗୋଟେ କମିଟି କନଷ୍ଟିଚ୍ୟୁଟ୍ କରାଯାଇଥିଲା, ସମସ୍ତଙ୍କୁ ଅକ୍ସିଜେନ୍ ଯୋଗା ହୋଇଥିଲା। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ସହାୟତାରେ PSA ପ୍ଲାଣ୍ଟ ଦୁଇଟା ବି କାର୍ଯ୍ୟକ୍ରମ ହେଲାଣି, LMO ପ୍ଲାଣ୍ଟ ବି କାର୍ଯ୍ୟକ୍ରମ ହେବାକୁ ଯାଉଛି। ସଫିସିଏଣ୍ଟ ପରିମାଣରେ ଆମ ପାଖରେ ଔଷଧ ଅଛି, ଔଷଧର କୌଣସି କମି ନାହିଁ ଏବଂ ରୋଗୀମାନଙ୍କୁ ସବୁ ପ୍ରକାର ଔଷଧ ଦିଆଯାଇପାରୁଛି। ଆମର କିଛି ସ୍ୱତନ୍ତ୍ରତା ଅଛି SCBର, ଯେମିତିକି ଆମର କିଡ଼ନୀ ଫେଲିଅର ରୋଗୀ ଯଦି କୋଭିଡ଼ରେ ଆକ୍ରାନ୍ତ ହେଲେ ତାଙ୍କ ପାଇଁ ଆମର ଡାୟାଲିସିସ୍ ଫାସିଲିଟି ଅଛି, 4 ଡାୟାଲିସିସ୍ ମେସିନ୍ ଅଛି COVID-1 ମଧ୍ୟ ଅଛି। ଏବଂ ଏଇଥର ଆମେ ନୂଆ ଗୋଟେ ଆହୁରି ଷ୍ଟାର୍ଟ କରିଛୁ COVID-4, ଯେଉଁଟାକି ଡାୟାଲିସିସ୍ ମଧ୍ୟ କରାଯାଇପାରିବ। SCB ଗୋଟିଏ ମାତ୍ର ଜାଗା ଯେଉଁଥିରେ ଗୋଟେ ଆମର ଗୋଟେ ଅବଷ୍ଟେଟିକ୍ ପ୍ରସୂତି ରୋଗ ପାଇଁ, ପ୍ରସୂତି ସମୟରେ ଯଦି କାହାର ଯଦି କିଛି କୋଭିଡ଼ ହେଲା ତେବେ ସେଥିପାଇଁ ମଧ୍ୟ ଆମର ଗୋଟେ ବଡ଼ ୱାର୍ଡ଼ ଅଛି, 40 ଶଯ୍ୟା ବିଶିଷ୍ଟ OT ଅଛି, ଲେବର ରୁମ୍ ଅଛି। ଗଲାଥର ବି ଆମେ ଗୁଡ଼ାଏ ସିଜେରିଆନ୍ ସେକ୍ସନ୍ ନର୍ମାଲ୍ ଡେଲିଭରି କରିଥିଲୁ, ଏଥର ମଧ୍ୟ ସେଇଟା ଅବ୍ୟାହତ ରହିଛି। ଆଉଟଡୋର ଇନଡୋର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ସବୁ ଯେମିତି ଆଗରୁ ହେଉଥିଲା ସେଇଭଳିଆ ହେଇଛି। ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ଗାଇଡ଼ଲାଇନ୍ ଦେଇଛି ଯେ OPD ରେଷ୍ଟ୍ରିକ୍ସନ୍ କରିବ, OT ରେଷ୍ଟ୍ରିକ୍ସନ୍ କରିବ, କିନ୍ତୁ ଇମର୍ଜେନ୍ସି ମ୍ୟାନେଜମେଣ୍ଟ ତ ପୁରା କଣ୍ଟିନ୍ୟୁ ରହିବ। OPDକୁ ବି ଯିଏ ଆସିବ ଆମେ ନିଶ୍ଚୟ ଦେଖିବୁ, ଏମିତି ନାହିଁ ଯେ ଫେରେଇବୁ କାହାକୁ। ତେଣୁ ଲୋକମାନଙ୍କୁ ଖାଲି ନିବେଦନ ଏହା, ଯାହାର ନିହାତି ଜରୁରୀ ନାହିଁ କମ୍ ସଂଖ୍ୟାରେ ଆସନ୍ତୁ, ଏତିକି ମାତ୍ର ଅନୁରୋଧ କରୁଛି। ରାଜ୍ୟରେ ବର୍ତ୍ତମାନ ହଜାର ହଜାର କୋଭିଡ୍ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଟେଲିମେଡିସିନ୍ ଜରିଆରେ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ପ୍ରସୂତି ରୋଗୀମାନେ କୋଭିଡ୍ ସଂକ୍ରମିତ ହେଲେ 40 ବେଡ୍ ବିଶିଷ୍ଟ ୱାର୍ଡ଼ର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏଥିପାଇଁ OT ଲେବର ରୁମ୍ ରହିଥିବା ସୂଚନା ଦିଆଯାଇଛି। ଏହା ବାଦ ଆଇସୋଲେସନ୍ ମଧ୍ୟ କାର୍ଯ୍ୟକ୍ଷମ ହେବା ସହ ଡାୟାଲିସିସ୍ ମଧ୍ୟ ଚାଲିଛି। ସେହିପରି ଉକ୍ମ ଚିକିତ୍ସାରେ କେହି ରୋଗୀ ନଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପେସେଣ୍ଟମାନେ ତାଙ୍କର ସେହି ଜାଗାରେ ଚିକିତ୍ସା ହୋଇପାରିବେ ଏବଂ ଯେଉଁମାନଙ୍କର ରୋଗ କମ୍ ଅଛି ସେମାନେ SCBକୁ ଡାକ୍ତରମାନେ ବି ରିଫର ନ କରନ୍ତୁ। ଆଉ ତା ଛଡ଼ା ସେମାନେ ବର୍ତ୍ତମାନ ଜାଣିକି ହସ୍ପିଟାଲକୁ ଯାହାର କମ୍ ଅଛି ରୋଗର ପରିମାଣ ସେ ନ ଆସନ୍ତୁ, ଏଇଟା ହେଉଛି ଆମର କହିବା କଥା। କିନ୍ତୁ ଯେତେକ ସିରିୟସ୍ ରୋଗୀ ଅଛନ୍ତି ଯେଉଁମାନେ ରିଫର ହୋଇକି ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ସେମାନଙ୍କୁ ଆମର ସେବା ଯୋଗାଇବା ପାଇଁ ଆମେ ସକ୍ଷମ ଏବଂ SCB ମେଡିକାଲ କଲେଜ ସବୁବେଳେ ଯେତେବେଳେ ବି ଯେଉଁ ପରିସ୍ଥିତି ପଡ଼ିଛି SCB ସବୁବେଳେ ତା ଉପରେ ନିଶ୍ଚିତ ଭାବରେ ସକ୍ଷମ ହୋଇଛି। ତେଣୁ ଏବେ ମଧ୍ୟ ଆମର ଯାହା ପ୍ରୋଭିଜନ ଅଛି ସେହି ଅନୁସାରେ ଆମେ ରୋଗୀମାନଙ୍କର ଠିକ୍ରେ ଚିକିତ୍ସା କରିବୁ। ରାଜ୍ୟରେ ଏବେ ଦୈନିକ 10,000 ପାର ହେଉଛି ସଂକ୍ରମଣ, ସେଥିମଧ୍ୟରୁ 18 ବର୍ଷ ପର୍ଯ୍ୟନ୍ତ 1,000 ପାର ହେଉଛି। ଏଭଳି ସ୍ଥିତିରେ SCB ମେଡିକାଲ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ମେଡିକାଲ କର୍ତ୍ତୃପକ୍ଷ ଜଣାଇଛନ୍ତି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାପ୍ TV।